ସାଙ୍ଗମାନେ ମୁଁ ପୁଷ୍ପା ଆଉ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ଗୋଟେ ମିନି ବ୍ଲଗ୍ରେ। ଯେମିତିକି ଆପଣମାନେ ଜାଣିଥିବେ ଆମେ ଓଡ଼ିଶା ପହଞ୍ଚି ଯାଇଛେ। ତ ଓଡ଼ିଶା ପହଞ୍ଚିବାର ଦିନ ପରେ ଆମର ଗୋଟିଏ ଦିନ ଥିଲା ଦୁଇଟି ନିମନ୍ତ୍ରଣ। ତ ଏଠି ଦେଖନ୍ତୁ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଛେ। ଇଏ ହେଉଛନ୍ତି ମୋ ନଣନ୍ଦ ବର୍ଷା, ମୋ ମାମୁଁ ଶ୍ୱଶୁର, ମୋ ବଡ଼ ପୁତୁରା ସାଗର, ଆଉ ଆଗରେ ଅଛନ୍ତି ମୋ ବଡ଼ ଦାଦା ଆଉ ମୋ ବଡ଼ ଝିଅ, ଆଉ ଏପଟେ ମୋ ସ୍ୱାମୀ ଯିଏକି ଗାଡ଼ି ଚଲାଉଛନ୍ତି। ତାକୁ ଆମେ ପହଞ୍ଚିଗଲେ ମୋ ସ୍ୱାମୀଙ୍କ ସାଙ୍ଗ ଘରକୁ। ସେଠି ଥିଲା ତାଙ୍କ ସ୍ତ୍ରୀର ଆଜି ସଦକ୍ଷିଣ। ପହଞ୍ଚିକି ଟିକେ ସରବତ ପିଇ ସାରି ଚାଲିଗଲେ ନୂଆ ହେବାକୁ ଯାଉଥିବା ମାଆଙ୍କ ପାଖକୁ। ତାଙ୍କୁ ସଦ ଖୁଆଇ ତାଙ୍କ ସହିତ ଗୁଡ଼ାଏ ଫଟୋ ଉଠେଇଲି। ସେଠି ଖିଆପିଆ ସାରି ଦେଖନ୍ତୁ ଆମେ ଆସି ପହଞ୍ଚିଗଲେ ମୋ ମଝିଆ ମାଆଙ୍କ ବାପ ଘରକୁ, କାରଣ ସେଠି ଥିଲା ତାଙ୍କ ପୁତୁରାଙ୍କ ଝିଅର ଭାତଶୁଆଣି ନିମନ୍ତ୍ରଣ। ଦେଖନ୍ତୁ ସେଇ କୁନି ଝିଅର କେତେ ସୁନ୍ଦର ଫଟୋ ସବୁ ବ୍ୟାନରରେ ଲଗା ହେଇଛି। ଏଠି ଦେଖନ୍ତୁ ମୋ ସାନ ଝିଅ ତା ବଡ଼ ମା ପାଖରେ ଗେଲ ହେଉଛି। ମୋ ମଝିଆ ଯା ଆଉ ତାଙ୍କ ଝିଅ ଅନୁଷ୍କା। ପହଞ୍ଚିକି ସମସ୍ତଙ୍କ ସହିତ ଦେଖା କରିକି ଟିକେ ଗପସପ କରିକି ଆମେ ପୁଣି ବସିଗଲେ ଖାଇବା ପାଇଁ। ପେଟରେ ଜାଗା ତ ନଥିଲା, ବଟ୍ ସମ୍ମାନ ଦୃଷ୍ଟିରୁ ଟିକେ ବସି ଖିଆପିଆ ସାରି ମୋ ଝିଅ ସେଠି ତା ଦାଦାମାନଙ୍କ ସହିତ ଟିକେ ଖେଳାଖେଳି କରିନେଲା। ସମସ୍ତଙ୍କ ସହିତ ଦେଖା କରିକି ଘରକୁ ଫେରିଲି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।